ଆପଣଙ୍କର ଅବିନାଶ। ମୁଁ ପୁଣି ଆସିଛି ନୂଆ ଏକ ନୋଟ୍ସ ନେଇକି। ଇଏ ହେଉଛି ଫିଜିକାଲ ସାଇନ୍ସ 10th କ୍ଲାସ୍ର ଚାପ୍ଟର 4 କାର୍ବନ ଓ ଏହାର ଯୌଗିକ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରତ୍ୟେକ ନୋଟ୍ସକୁ ଭଲ ଭାବରେ ସୁସଜ୍ଜିତ ହୋଇକି ରଖାଯାଇଛି। ଯେଉଁ ବିଷୟରେ ନୋଟ୍ସ ଦରକାର ଏ ଭିଡ଼ିଓରେ ଆମର এই ଚ୍ୟାନେଲ ଅପଲୋଡ଼ ହେବ। ତ ଚାଲନ୍ତୁ ଦେଖିବା ଫିଜିକାଲ ସାଇନ୍ସ କ୍ଲାସ୍ 10 ଓଡ଼ିଆ ମିଡ଼ିୟମର ଚାପ୍ଟର 4 କାର୍ବନ ଓ ଏହାର ଯୌଗିକ carbon and its compounds. So let's start this video. Before seeing this video, don't forget to like this video and subscribe our channel. Let's start. Use the front page प्रथम देखंतु थर्ड पेज 4 पेज 5 पेज स्क्रीनशॉट में रखी पारिबे। ये 7टा पेज रे हम एंड करूँ। थैंक यू वॉच दिस वीडियो।